ओडिशा एक राज्यस्तरीय रेजिस्ट्रीभुक्त सामाजिक अनुष्ठान अटे। ଏହି ଅନୁଷ୍ଠାନଟି ଦଳିତ ଆଦିବାସୀ ପଛୁଆ ବର୍ଗ ଓ ସଂଖ୍ୟାଲଘୁ ଲୋକମାନଙ୍କର ଉନ୍ନତି ନିମନ୍ତେ ଦୀର୍ଘ ବର୍ଷ ହେଲା ସର୍ବଦା କାର୍ଯ୍ୟ କରି ଆସୁଛି। ଏହି ବର୍ଗର ଉନ୍ନତି ନିମନ୍ତେ ପର୍ଯ୍ୟାପ୍ତ ପରିମାଣର ଅର୍ଥର ଆବଶ୍ୟକତା ଥିବାରୁ ଏହି ଅନୁଷ୍ଠାନ ବିଭିନ୍ନ ଅନୁଷ୍ଠାନ ତଥା ବିଶିଷ୍ଟ ବ୍ୟକ୍ତିବିଶେଷଙ୍କଠାରୁ ସାହାଯ୍ୟ ସହାନୁଭୂତି ତଥା ସହଯୋଗ ଆବଶ୍ୟକ କରୁଛି। ଦଳିତ ଆଦିବାସୀ ପଛୁଆ ବର୍ଗ ତଥା ସଂଖ୍ୟାଲଘୁ ସମ୍ପ୍ରଦାୟର ଲୋକମାନଙ୍କ ମଧ୍ୟରୁ ଏକ ବଡ଼ ଅଂଶ ସବୁବେଳେ ଦାରିଦ୍ର୍ୟ ଭିତରେ କାଳାତିପାତ କରନ୍ତି। ସେମାନଙ୍କ ନିକଟରେ ଶିକ୍ଷା, ବୈଷୟିକ ତାଲିମ, ନିଯୁକ୍ତି ସୁଯୋଗ, ଆତ୍ମନିଯୁକ୍ତି ସୁଯୋଗ, ପାଣ୍ଠି ପହଞ୍ଚାଇ ଦିଆଗଲେ ସେମାନେ ଦେଶର ଆଞ୍ଚଳିକ ପ୍ରଗତିରେ ସହାୟକ ହେବା ସହ ନିଜର ଆର୍ଥିକ ସ୍ଥିତିର ଉନ୍ନତି କରିପାରିବେ। ବହୁଜନ ହିତାୟ ବହୁଳ ସୁଖାୟ ନୀତି ଓ ଆଦର୍ଶକୁ ଆଶା ଗ୍ରହଣ କରିଥାଏ। ଏ ଦୃଷ୍ଟିରୁ ସମାଜର ସ୍ୱଚ୍ଛଳ ବର୍ଗଙ୍କର ଯଥାସମ୍ଭବ ସହଯୋଗ ଏହି ବର୍ଗର ଉନ୍ନତିରେ ସହାୟକ ହୋଇପାରିବ। ଏଣୁ ଆପଣମାନଙ୍କୁ ଆମର ବିଶେଷ ଅନୁରୋଧ, ସହୃଦୟତାର ସହିତ ଏହି ଅନୁଷ୍ଠାନଟିକୁ ଆର୍ଥିକ ସାହାଯ୍ୟ ଏବଂ ସହଯୋଗ କରି ଆଶା ଅନୁଷ୍ଠାନକୁ ଆହୁରି ଅଧିକରୁ ଅଧିକ ଦଳିତ ଆଦିବାସୀ ପଛୁଆ ବର୍ଗ ଓ ସଂଖ୍ୟାଲଘୁ ଲୋକମାନଙ୍କର ଉନ୍ନତି ଦିଗରେ ସହାୟକ ହୁଅନ୍ତା ବୋଲି ସାମ୍ବାଦିକ ସମ୍ମିଳନୀରେ ସୂଚନା ଦିଆଯାଇଛି। ଆମ୍ବେଦକରଙ୍କର ଯେଉଁ ମୂଳ ମନ୍ତ୍ର ଥିଲା, ଯାହାକି ସମ୍ବିଧାନ ମାଧ୍ୟମରେ ଆମେ ପାଇଛନ୍ତି, ସମସ୍ତେ ପାଇଛନ୍ତି, ତାହା ହେଉଛି ଯେ ଜଣେ ଲୋକର ଯେତିକି ଅଧିକାର ଅନ୍ୟ ଜଣେ ଲୋକଙ୍କର ମଧ୍ୟ ସେତିକି ଅଧିକାର। ଆଦାନୀ ଅମ୍ବାନୀଙ୍କର ଯେତିକି ଅଧିକାର ଜଣେ ସାଧାରଣ ମଣିଷ ଯେ ରାସ୍ତାରେ ଚାଲୁଛି ତାହାର ମଧ୍ୟ ସେତିକି ଅଧିକାର। କିନ୍ତୁ ସେ ଅଧିକାରକୁ ଯଦି ଲୋକମାନେ ଠିକ୍ ଭାବରେ ପ୍ରୟୋଗ କରିବେ ନାହିଁ ଏବଂ ସେ ଅଧିକାରଟାକୁ ଯଦି ଲୋକମାନେ ବିକ୍ରି କରିଦିଅନ୍ତି, ସାମୟିକ ଉତ୍ତେଜନାର ବଶବର୍ତ୍ତୀ ହୋଇକରି ଯଦି ତାକୁ ଠିକ୍ ଭାବରେ ବ୍ୟବହାର ନ କରନ୍ତି, ତାହେଲେ ଲୋକମାନେ ତାଙ୍କୁ ନିଜେ ନିଜେ ସ୍ୱତଃସ୍ଫୂର୍ତ୍ତ ଭାବରେ ତାଙ୍କର ଅସ୍ତ୍ର ତ୍ୟାଗ କଲେ ବୋଲି କହିବାକୁ ପଡ଼ିବ। ତେଣୁ ପ୍ରଥମ ଜିନିଷ, ଏଇ ଯେଉଁ ଆମ୍ବେଦକରଙ୍କର ଚିନ୍ତାଧାରା ସାରା ଓଡ଼ିଶାର ପୁରପଲ୍ଲୀରେ ପ୍ରସାର କରିବା ପାଇଁ ଯେ ପ୍ରକାର ଚାଲିଛି ଚେଷ୍ଟା, ସେଥିରେ ମୁଁ କହିବି ଯେ ଲୋକଙ୍କୁ ପ୍ରଥମେ ତାଙ୍କର ଗଣତାନ୍ତ୍ରିକ ଅଧିକାର ବିଷୟରେ ସଚେତନ କରିବା ଦରକାର, କାରଣ ସେହି ଅଧିକାର ଆମକୁ ଆମ୍ବେଦକର ସମ୍ବିଧାନ ମାଧ୍ୟମରେ ଦେଇଛନ୍ତି। ଇଏ ହେଲା ପ୍ରଥମ କଥା। ଦ୍ୱିତୀୟ କଥା ହେଲା ଯେ ଲୋକ ଯଦି ସଚେତନ ହେବା ପାଇଁ, ଲୋକ ଯଦି ସଶକ୍ତ ହେବା ପାଇଁ ଚାହାନ୍ତି, ତାହେଲେ ସେମାନେ ପ୍ରଥମେ ଶିକ୍ଷିତ ହେବା ଦରକାର। ପ୍ରତ୍ୟେକ ବ୍ୟକ୍ତି, ପ୍ରତ୍ୟେକ ଛାତ୍ରର ଶିକ୍ଷାର ମୌଳିକ ଅଧିକାର ରହିଛି ଏବଂ ଶିକ୍ଷାର ମୌଳିକ ଅଧିକାରର ଅର୍ଥ କ'ଣ? ତା ପାଖରେ ସ୍କୁଲ ରହିବା ଦରକାର, ତା ସ୍କୁଲରେ ଯଥେଷ୍ଟ ସଂଖ୍ୟକ କୋଠରୀ ରହିବା ଦରକାର, ସେ ସ୍କୁଲରେ ଯେତିକି ସଂଖ୍ୟକ ଶିକ୍ଷକ ରହିବା କଥା ତାହା ରହିବା ଦରକାର ଏବଂ ଅନ୍ୟାନ୍ୟ ସୁବିଧା ସେ ପାଇବା କଥା। ସ୍କୁଲରେ, କଲେଜରେ, ବିଶ୍ୱବିଦ୍ୟାଳୟରେ ଯଦି ସେସବୁ ଜାଗାରେ ସଠିକ୍ ସଂଖ୍ୟକ ଶିକ୍ଷକ ନଥିବେ, ଯଦି କଲେଜରେ କେବଳ ଗେଷ୍ଟ ଲେକ୍ଚରଙ୍କ ଦ୍ୱାରା ଶିକ୍ଷା ବ୍ୟବସ୍ଥା ପରିଚାଳିତ ହେବ, ଯଦି ବିଶ୍ୱବିଦ୍ୟାଳୟରେ ଅନେକ ସମୟରେ ପ୍ରଫେସର ପୋଷ୍ଟ ଗୁଡ଼ାକ ଖାଲି ରହିବ, ତାହେଲେ ଶିକ୍ଷା ଅଧିକାରର ଅର୍ଥ କ'ଣ? ତେଣୁ ଆମେ ଲୋକଙ୍କୁ ଏ ବିଷୟରେ ସଚେତନ କରିବା ଦରକାର ଏବଂ ଭୋଟ ମାଧ୍ୟମରେ ଲୋକମାନେ ଏହି ଦାବି ହାସଲ କରିବାକୁ ଚେଷ୍ଟା କରିବା ଦରକାର। ଯେ ଭୋଟ କେବଳ ଲୋକମାନେ କୌଣସି ବିଭିନ୍ନ ପ୍ରକାର ଯୋଜନା ମାଧ୍ୟମରେ କିଛି ଟଙ୍କା ସରକାରୀ ତହବିଲରୁ ଦେଇଦେବା, ଏଇଟା ପ୍ରକୃତରେ ଯୋଜନା ନୁହେଁ, ଏଇଟା ଲୋକଙ୍କର ସଶକ୍ତିକରଣ ପାଇଁ ଯଥେଷ୍ଟ ନୁହେଁ। ଲୋକଙ୍କୁ ସଶକ୍ତିକରଣ ଯଦି ଆମେ କରିବା ପାଇଁ ଚାହୁଁଛେ, ତାହେଲେ ପ୍ରଥମେ ସେମାନଙ୍କୁ ଶିକ୍ଷିତ କରିବା ଦରକାର। ଭୁବନେଶ୍ୱରରୁ ବିଶ୍ୱଜିତ ଦାସଙ୍କ ରିପୋର୍ଟ।